ସମ୍ବଲପୁରରେ ଚୋରି ହୋଇଥିବା ଲକ୍ଷାଧିକ ଟଙ୍କା ଦେବଗଡ଼ରେ ମାଟି ତଳୁ ଉଦ୍ଧାର କରିଛି ଧନୁପାଲି ପୋଲିସ। ଧନୁପାଲି ଥାନା ଏକ ଟିମ୍ ଦେବଗଡ଼ ରିଆମାଳ ଥାନା ଅନ୍ତର୍ଗତ ବନ୍ନାକାଳ ଗାଁରେ ମାଟି ତଳୁ ବସ୍ତା ଭର୍ତ୍ତି କରି 32 ଲକ୍ଷ ଟଙ୍କା ଉଦ୍ଧାର କରିଛି। ଘଟଣାରେ ଜଣଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ଏଥିରେ 4ରୁ 5 ଜଣଙ୍କର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ସମ୍ବଲପୁର VSS ମାର୍ଗ ସିଲା ଟାୱାର 3 ଦିନ ପୂର୍ବରୁ 39 ଲକ୍ଷ ଟଙ୍କାର ଚୋରି ହୋଇଥିଲା। ଶିଲା ଟାୱାର୍ସ ହୋଟେଲରେ 4th ଫ୍ଲୋରରେ ଥିବା ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଜସବୀର ସିଂର ଅଫିସ ଆଲମିରାରୁ 39 ଲକ୍ଷ ଚୋରି ହୋଇଥିଲା। ଆମେ ଆରମ୍ଭରୁ ଆମେ ଭାବିଥିଲୁ ସେଇଟା ଇନସାଇଡ଼ରର କିଛି ହାତ ଥିବ, ସେମାନେ ହିଁ କୋପରେଟ୍ କରିଥିବେ କି ପ୍ଲାନ୍ କରିଥିବେ ବୋଲି ଆମେ ଆନାଲିସିସ୍ କଲୁ। ମୋବାଇଲ ଏମାନଙ୍କର କଥାବାର୍ତ୍ତା ଅର୍ ତାଙ୍କର ମୁମେଣ୍ଟ, ସେ ରାତି କେଉଁଠି ଥିଲେ କ'ଣ ନଥିଲେ ଇନକ୍ୱାରି କଲୁ। ଲୋକାଲ ଇନକ୍ୱାରି, କ୍ୱିକ୍ ଆକ୍ସନ, ପୁରା ସବୁ ପ୍ରକାର ଆନାଲିସିସ୍, CCTV ଫୁଟେଜ ଆନାଲିସିସ୍, ବହୁତ ଡେଟା ବହୁତ ଥିଲା, ସବୁ ଆନାଲିସିସ୍ କଲେ ୱିଦିନ 60 ଆୱାର୍ସ କେସ୍ ଡିଟେକ୍ସନ ହୋଇଛି।